ପରିଚୟ ଅପେକ୍ଷାରେ ସପ୍ତଧାରା ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଭରି ରହି ଅଙ୍କା ବଙ୍କା ହୋଇ ବହିଯାଉଥିବା ଏହି ନଦୀ ସମସ୍ତଙ୍କ ଦୃଷ୍ଟି ଆଢ଼ାଳରେ ନା ସ୍ଥାନୀୟ ପ୍ରଶାସନ ଏହାର ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ନେଉଛନ୍ତି ନା ରାଜ୍ୟ ପର୍ଯ୍ୟଟନ ବିଭାଗ। ମାଲକାନଗିରି ଖଇରପୁଟ ବ୍ଲକ ଗୋବିନ୍ଦପାଲି ନିକଟରେ ବହିଯାଇଛି ସପ୍ତଧାରା ନଦୀ। ବଣ ପାହାଡ଼ ଘେରା ମଧ୍ୟରେ କୁଳୁକୁଳୁ ନାଦରେ ବହିଯାଇଛି ସପ୍ତଧାରା ନଦୀ। ନଦୀକୁ ଲାଗି ରହିଛି 324 ନମ୍ବର ଜାତୀୟ ରାଜପଥ। ଶୀତଦିନେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ, କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ଅଞ୍ଚଳ ଏବେ ସମସ୍ତଙ୍କ ଦୃଷ୍ଟି ଆଢ଼ଳରେ। ଆଜ୍ଞା ଦେଖନ୍ତୁ, 2019 ମସିହାରେ ହେଲିକପ୍ଟରରେ ଆସିଥିବା ମୁଖ୍ୟମନ୍ତ୍ରୀ ସପ୍ତଧାରାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତା'ପରେ ଫଟୋ କିଛି ଟ୍ୱିଟ୍ କଲେ, ତାକୁ ନେଇକି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନାରେ ବି ହେଲା ଯେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାର ସପ୍ତଧାରାରେ କିଛି କାର୍ଯ୍ୟକ୍ରମ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ବର୍ଷ ବିତିଗଲା, ଗୋଟେ ସରକାରର ଟର୍ମ ସରିଗଲା, କିନ୍ତୁ ବିଜେଡ଼ି ସରକାର ତା ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲା ନାହିଁ। ଆମେ ତ ଦାବିପତ୍ର ମଧ୍ୟ ଦେଇନଥିଲୁ କି ଅଞ୍ଚଳବାସୀ କେବେ ଦାବିପତ୍ର ମଧ୍ୟ ଜଣେଇ ନଥିଲେ ଯେ ଏଇଠି ଗୋଟେ ପର୍ଯ୍ୟଟନସ୍ଥଳୀ ହେଉ କିଏ ଏ କରିବା ସେ କରିବା ବୋଲିକି, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଦେଖିକି ଟ୍ୱିଟ୍ କରିଥିଲେ, ନିଜେ ଟ୍ୱିଟ୍ କରିଥିଲେ ଯେ ଏଇଠି ଗୋଟେ ପର୍ଯ୍ୟଟନସ୍ଥଳୀ ଆମେ କରିବା ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଆଉ ନିଜେ ଯଦି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗୋଟେ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବା ପ୍ରତିଶ୍ରୁତି ଦେଇଥିଲେ, ଆଉ ଆମେ ଯଦି ଦାବିପତ୍ର ଦେବା, ଦାବିପତ୍ର ଦେଲେ କି ଆମେ କ'ଣ କଲେ ଆଉ କ'ଣ ହେବ। 2019 ଏକ ଦଳୀୟ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ସାରି ଫେରୁଥିବା ସମୟରେ ତାଙ୍କର ନଜର ପଡ଼ିଥିଲା ସପ୍ତଧାରା ନଦୀ ଉପରେ। ସପ୍ତଧାରାର ମନୋରମା ମୁଖ୍ୟମନ୍ତ୍ରୀଙ୍କୁ ମନମୁଗ୍ଧ କରିଥିଲା। ଏହାର କିଛି ଚିତ୍ର ସେ ନିଜ ଟ୍ୱିଟର ପେଜ୍ରେ ସ୍ଥାନ ଦେଇଥିଲେ, ଯାହାକୁ ଦେଖି ମାଲକାନଗିରି ଜିଲ୍ଲାବାସୀ ଭାବିଥିଲେ ଏହି ଅଞ୍ଚଳର ଉନ୍ନତି ହେବ। କିନ୍ତୁ କେବଳ ଟ୍ୱିଟ୍ କରି ଏହି ଅଞ୍ଚଳର ଉନ୍ନତି କଥା ଭୁଲିଗଲେ ମୁଖ୍ୟମନ୍ତ୍ରୀ। ମୁଁ ଭାବୁଛି ଏଇଥିରେ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି, ସେ କହିବା ତାଙ୍କ ପ୍ରତିଶ୍ରୁତି ସେ ଭୁଲି ଯାଇଛନ୍ତି, ନାହିଁ ତ ତାଙ୍କୁ କିଏ ବୋଧେ ସ୍ଥାନୀୟ ଯେଉଁ ତାଙ୍କ ଦଳର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଦଳର ଯେଉଁ କର୍ମୀ ଅଛନ୍ତି, ବୋଧେ ତାଙ୍କୁ ଆଉ ସେ ତାକୁ ଗୁରୁତ୍ୱ ଦେଇନାହାନ୍ତି, ଗୁରୁତ୍ୱ ଦେଇଥିଲେ ଏବଂ ଏ ଅଞ୍ଚଳର ଲୋକ ଖୁସି ହୁଅନ୍ତେ, ଆଉ ଏ ଅଞ୍ଚଳର କିଛି ତାକୁ ନେଇକି କିଛି ସେ ଜାଗାରେ ପର୍ଯ୍ୟଟନ ଶିଳ୍ପର ବିକାଶ ହୁଅନ୍ତା, କିଛି ଲୋକ ଏନଗେଜ୍ ବି ହୋଇପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ତ କଲେ ନ କଲେ ସେଇଟା ଅଲଗା କଥା, ସ୍ଥାନୀୟ ବିଧାୟକ ଅଛନ୍ତି ଯେଉଁ ବିଜେଡ଼ିର ମାନ୍ୟବର ପୂର୍ଣ୍ଣଚନ୍ଦ୍ର ବାକା, ତାଙ୍କେ ମଧ୍ୟ ଏଇଟାକୁ ଏନସ୍ୟୋର୍ କରିବା କଥା ଯେ ବେସିଂ ଅନ୍ ଦି ଟ୍ୱିଟ୍ ଅଫ୍ ହନରେବୁଲ୍ ଚିଫ୍ ମିନିଷ୍ଟର, ଏଇଟା ଖାଲି ନିର୍ବାଚନ ଆଉ ଧୂଆଁବାଣ ହିସାବରେ ଲୋକମାନେ ଏହାର ଜବାବ ମାଗୁଛନ୍ତି। ସପ୍ତଧାରା ନଦୀ ଆଖପାଖରେ ଉନ୍ନତିକରଣ କରାଗଲେ ବହୁ ପର୍ଯ୍ୟଟକ ଏଠାକୁ ଆସିପାରନ୍ତେ ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ ଉନ୍ନତି ହୋଇପାରନ୍ତା। ମାଲକାନଗିରି ଗୋବିନ୍ଦପାଲିରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।